ନିର୍ଦ୍ଦେଶକ ରୋହିତ ସେଟ୍ଟି ଏବଂ ଅଭିନେତା ଅକ୍ଷୟ କୁମାରଙ୍କ ଯୋଡ଼ିକୁ ପୁଣି ଅଭୂତପୂର୍ବ ସଫଳତା ମିଳିଛି। କୋଭିଡ୍ କଟକଣା କୋହଳ ହେବା ପରେ ଏହା ହେଉଛି ବଲିଉଡ୍ର ପ୍ରଥମ ଧମାକା। ଏବେ ବି ଦର୍ଶକ ପ୍ରେକ୍ଷାଳୟକୁ ଯିବାକୁ ଆଶଙ୍କା କରୁଥିବା ବେଳେ ନୂଆ ସିନେମା ସୂର୍ଯ୍ୟବଂଶୀ ଦର୍ଶକଙ୍କୁ ସିନେମା ହଲ୍ରେ ପହଞ୍ଚିବାକୁ ବାଧ୍ୟ କରିଛି। ଅକ୍ଷୟ କୁମାର, କ୍ୟାଟ୍ରିନା କେଫ୍, ଅଜୟ ଦେବଗନ୍ ଓ ରଣବୀର ସିଂଙ୍କୁ ଏଥିରେ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିଛି। ତେବେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରୁ କରୁ ଦର୍ଶକଙ୍କୁ ଆମୋଦିତ କରିଛି। ପ୍ରଥମ ଦିନରେ ଏହା ଆଶାତୀତ ବ୍ୟବସାୟିକ ସଫଳତା ପାଇଛି। ପ୍ରିମିୟର ଦିନ ଏହା ପାଖାପାଖି 30 କୋଟି ଟଙ୍କାର ଟିକେଟ୍ ବିକ୍ରି କରି ବକ୍ସ ଅଫିସ୍ ହଲଚଲ କରିଛି। ପୂର୍ବରୁ ରୋହିତଙ୍କ ନିର୍ଦ୍ଦେଶିତ ସିନେମା ପ୍ରଥମ ଦିନରେ 20ରୁ 25 କୋଟି ପର୍ଯ୍ୟନ୍ତ ଆୟ କରିଥିବା ନଜିର ରହିଛି। ହେଲେ କୋଭିଡ୍ ପାଇଁ ଆଶଙ୍କା କରାଯାଉଥିବା ଦର୍ଶକଙ୍କ ସଂଖ୍ୟା ଆଶାତୀତ ହୋଇଛି। ପ୍ରଥମ ଦିନରେ ପ୍ରଥମ ଶୋରେ 30ରୁ 40% ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଦେଶର ଗୁଜରାଟ ଓ ମୁମ୍ବାଇରେ ସୂର୍ଯ୍ୟବଂଶୀର ସର୍ବାଧିକ ବ୍ୟବସାୟ ହୋଇଛି। ଏହା ବ୍ୟତୀତ ଦିଲ୍ଲୀ ଓ ପଞ୍ଜାବରେ ମଧ୍ୟ ଭଲ ବ୍ୟବସାୟ ହୋଇଛି। ଉତ୍ତର ଭାରତରେ ବେଶ୍ ଖ୍ୟାତି ଲାଭ କରିଥିବା ଅକ୍ଷୟ କୁମାରଙ୍କୁ ଦର୍ଶକ ପୁଣି ଥରେ ଦେଖିବାକୁ ପାଇ ଉତ୍ସାହିତ ହୋଇଛନ୍ତି। ଏଥିରେ ଜାଭେଦ୍ ଜାଫ୍ରି, ଗୁଲସନ୍ ଗ୍ରୋଭର, ଅଭିମନ୍ୟୁ ସିଂ, ନିହାରିକା ରାୟଜାଦା, ଜାକି ଶ୍ରଫ, ସିକନ୍ଦର ଖେର, ନିକତିନ ଧୀର, କୁମୁଦ ମିଶ୍ରା, ସିଦ୍ଧାର୍ଥ ଯାଦବ, ମୃଣାଲ ଜୈନ, ରାଜେନ୍ଦ୍ର ଗୁପ୍ତା, ଆସିଫ ବାସ୍ରା ଏବଂ ଅଜିତ ସିନ୍ଧେ ପ୍ରମୁଖଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ଲାଗୁଛି ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର 100 କୋଟି କ୍ଲବ୍ରେ ସାମିଲ ହେବ।